ଜିଲ୍ଲା ଭିସୁଟ ଏବଂ ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ଇସ୍ରୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ଭିସୁଟର ଗୋଟିଏ ପରେ ଗୋଟିଏ ଉଚ୍ଚମାନର ଗବେଷଣା ଯୋଗୁଁ ଇସ୍ରୋ ଭାରତର ପ୍ରଥମ ଇନ୍କ୍ୟୁବେସନ୍ ସେଣ୍ଟର ଏଠାରେ ସ୍ଥାପନ କରାଯିବ। ଇସ୍ରୋର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଭିସୁଟର ସମସ୍ତ ବିଭାଗ ଏବଂ ଉପକରଣ ତଦାରଖ କରି ଫେରିଥିଲେ। ଆଜି ଦେଶର ପ୍ରଥମ ଇନ୍କ୍ୟୁବେସନ୍ ସେଣ୍ଟର ଭାବେ ବୁର୍ଲା ଭିସୁଟ ସହ ଇସ୍ରୋ ବୁଝାମଣା କରିଛି। କୋଭିଡ୍ ଯୋଗୁଁ ଭର୍ଚୁଆଲ୍ ମିଟିଂର ଆୟୋଜନ କରାଯାଇ ଏହି ଚୁକ୍ତି କରାଯାଇଛି। ଇସ୍ରୋ ନିର୍ଦ୍ଦେଶକ କେ ଶିବନ ଏବଂ ଭିସୁଟର କୁଳପତି ଅଟଳ ଚୌଧୁରୀଙ୍କ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭିସୁଟର ଲାବୋରେଟୋରୀକୁ ଉଚ୍ଚ ଶକ୍ତି ସମ୍ପନ୍ନ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଏମ୍ଓୟୁ ସ୍ୱାକ୍ଷରିତ ହେବା ସମୟରେ ରାଜ୍ୟ ଦକ୍ଷତା ବିକାଶ ଓ କାରିଗରୀ କୌଶଳ ବିଭାଗ ସଚିବ ସଞ୍ଜୟ ସିଂ ଅନ୍ଲାଇନ୍ ଯୋଗେ ଉପସ୍ଥିତ ଥିଲେ। ଇସ୍ରୋରେ ଭିସୁଟ ପ୍ରବେଶ କରିଥିବାରୁ ଏହା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗର୍ବର ବିଷୟ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। Proud for this day. ISRO is kind enough, they have recognized us for setting up VSSSIC, Veer Srindasai Innovation Center in our institute. This is long mileage for our institute on the state of Odisha, as well as we have a high responsibility to cater the entire country. So really I am proud that I have seen this day, and your presence and everything will bless our students to go ahead in future.